ମଣିଷ ଡ୍ରେସ୍ ପିନ୍ଧିଲା ବେଳେ ସେ ଅନ୍ୟମାନଙ୍କୁ ଭାବେ ଯେ ମୋ ଡ୍ରେସ୍ ଦେଖି ଅନ୍ୟମାନେ କ'ଣ ଭାବୁଥିବେ। କିନ୍ତୁ ମଣିଷ କ'ଣ କର୍ମ କରେ, ତାହା ବୁଝିପାରେନି ଯେ ଅଲଗା ଲୋକ, ଭଗବାନ କ'ଣ ଚାହୁଁଛନ୍ତି। ସେମିତି ଗୋଟେ ଗୋଟେ ଷ୍ଟୋରି ନେଇ ଆପଣଙ୍କ ପାଖରୁ ପହଞ୍ଚଉଛି। ବହୁତ ବଢ଼ିଆ ଷ୍ଟୋରି। ଏ ଷ୍ଟୋରି ଶୁଣିଲେ ମାନେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ମାଇଣ୍ଡ ପୁରା ଚେଞ୍ଜ ହେଇଯିବ। ରମେଶ ଭଳି ଜଣେ ଗୋଟେ ଲୋକ, ଯିଏକି ଅଫିସରେ କାମ କରେ, ତାକୁ ସମସ୍ତେ ଭଲ ପାଆନ୍ତି। ସେ ବହୁତ ପରୋପକାରୀ। ଅଫିସ ସରିଲା ପରେ ସେ କ'ଣ କରେ ନା, ରାତିରେ ଯେତେବେଳେ ପହଞ୍ଚେ, ସେତେବେଳେ ଯାଇକି ପହଞ୍ଚିଲା ପରେ ସେ ନିଜେ ଗାଧେଇ ସାରିଲା ପରେ କିଛି ବିସ୍କିଟ୍ କାହାକୁ ଦିଏ? ଯେଉଁମାନେ ଷ୍ଟ୍ରିଟ୍, ଯେଉଁ ରାସ୍ତାରେ କୁକୁରମାନେ ବୁଲନ୍ତି, ତାଙ୍କୁ ସେମାନେ ସବୁଦିନ ଖାଇବାକୁ ଦିଏ। ସେ କୁକୁରମାନଙ୍କୁ ଏତେ ଭଲ ପାଏ ଯେ ତାଙ୍କ ବିନା ଖାଇବାରେ ସେ ନିଜେ ଖାଏ। ଦିନେ କ'ଣ ହେଇଛି, ବହୁତ ଲେଟ୍ ହେଇଯାଇଥିଲା। ତାଙ୍କ ସ୍ତ୍ରୀ କହିଲେ, "ଏବେ ତମେ ଖାଇଦିଅ।" କିନ୍ତୁ ଦେଖିଲା ପରେ ବିସ୍କିଟ୍ ଜମା ସାତ ଆଠଟି ପଡ଼ିଛି। କିନ୍ତୁ କୁକୁର ଛୁଆ ତ ବହୁତ ହେଇଗଲେଣି। ସେ ସାତ ଆଠଟି ତ ପିଉଛି, କିଛି ବି କାମ କରିବନି। କିନ୍ତୁ ତଥାପି ତାଙ୍କ ସ୍ତ୍ରୀ ଡାକୁଥାନ୍ତି ଯେ ତମେ ଆସ, କାହିଁକି ସେ କୁକୁରଙ୍କ ପଛରେ ପଡ଼ିଛ, ତମେ ଆସ, ଖାଇଦିଅ। ସେ କିନ୍ତୁ ତାଙ୍କର କିନ୍ତୁ ରମେଶର ମନ କେବେ ମାନୁନଥିଲା। ସେ କ'ଣ କହୁଥିଲା ନା, ମୁଁ ଆଗେ କୁକୁରମାନଙ୍କୁ ଖାଇବାକୁ ଦେବି, ତାହାପରେ ଯାଇ ମୁଁ ଯେଉଁ କାମ କରିବି। କିନ୍ତୁ ତାଙ୍କ ସ୍ତ୍ରୀ ଆସିକି ଦେଖିଲେ ଯେ ଅଲଗା ଗୋଟେ ଡବାରେ ଯେଉଁମାନଙ୍କୁ ଯେଉଁ କୁଣିଆମାନେ ଘରକୁ ଆସନ୍ତି, ତାଙ୍କୁ ସେଇ ବିସ୍କୁଟ ସାତଟା ସାତଟା ଜମା ଅଛି, କିନ୍ତୁ କୁକୁର ବିସ୍କୁଟ ବିଲକୁଲ ନାହିଁ। ସେ କ'ଣ କଲେ ନା, ସେ କୁକୁର ବିସ୍କୁଟ ଯେଉଁ ସାତ ଆଠ ବିସ୍କୁଟ ଧରିକି ଘରେ ବସିଲେ ଏବଂ ନିଜ ଯେଉଁ ତାଙ୍କ ସ୍ତ୍ରୀ ଆଣିକି ଜଲ୍ଦି ଜଲ୍ଦି ଖାଇବାକୁ ତାଙ୍କୁ ଦେଲେ। ସେ ଖାଇସାରିଲେ। ତାପରେ ଖାଇସାରିଲା, ତାଙ୍କ ମନ ମାନିଲାନି, ରମେଶର ମନ। ରମେଶ କ'ଣ କଲା, ଆସି ଦେଖିଲା ଯେ କୁକୁରମାନେ ଅଛନ୍ତି ନା ନାହାନ୍ତି। ସାତଟା ଆଠଟା ବିସ୍କୁଟ ତ ହବନି କାହାକୁ, ମୁଁ କେମିତି କ'ଣ ଦେବି? ଦେଖିଲା ପରେ ଗୋଟେ କୁକୁର ଅଛି, ବାକି ସବୁ କୁକୁରମାନେ ପଳେଇଛନ୍ତି। ସେ ଗୋଟେ କୁକୁର ସାତଟା ଯେଉଁ ବିସ୍କୁଟ ଦେଲା, ସେ ଆରାମରେ ଖାଇଲା ଏବଂ ପଳେଇଲା। ଏଥିରେ ଆପଣ କ'ଣ ଭାବୁଛନ୍ତି ଯେ ଅପେକ୍ଷା କଲା ପରେ ସେ କୁକୁରଟି ସାତଟା ବିସ୍କୁଟ ପାଇଲା। ବାକି ତାଙ୍କ ଯେଉଁ ସାଙ୍ଗମାନେ କେହି ଅପେକ୍ଷା କରିନଥିଲେ, ସମସ୍ତେ ପଳେଇଥିଲେ। ଯଦି ସେ ରହିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କିଛି ନା କିଛି ମିଳିଥାନ୍ତା। କିନ୍ତୁ ସେମାନେ କେହି ରହିଲେନି। ଇଏ ଭାବିଥିଲା ଯେ ମୁଁ ଯିଏ ମାଲିକ ଯିଏ ଅଛି ଘରେ ଭିତରେ, ସେ ନିଶ୍ଚିତ ଆସିବ ଏବଂ ମୋତେ ବିସ୍କୁଟ ଦେବ। ତାର ଅପେକ୍ଷା ଥିଲା ଏବଂ ତାର ବିଶ୍ୱାସ ଥିଲା ଯେ ସେ କୁକୁରମାନଙ୍କ ଯେଉଁ କୁକୁର ବିସ୍କୁଟ ଯେଉଁ ଅଛି, ମୋତେ ଆସିବ ଏବଂ ମୁଁ ଖାଇବି। ତାର ମନରେ ଦୃଢ଼ ବିଶ୍ୱାସ ଥିଲା। ସେଇଭଳି ଆପଣ କର୍ମ କରି ଚାଲନ୍ତୁ, ସଫଳତା ନିଶ୍ଚିତ ଭାବରେ ଦିନେ ନା ଦିନେ ମିଳିବ। ଯଦି ଲେଟ୍ରେ ମିଳେ, ଭଗବାନ ଆପଣମାନଙ୍କୁ ପରୀକ୍ଷା କରନ୍ତି। ଯଦି ଲେଟ୍ ହୁଏ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଭିଡ଼ିଓ କେମିତି ଲାଗିଲା? ସବସ୍କ୍ରାଇବ୍ କରିବେ ମହାପାତ୍ର ରାଜା ଅଫିସିଆଲକୁ। ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଛୋଟ ଷ୍ଟୋରି, କିନ୍ତୁ ବହୁତ ବଢ଼ିଆ ଷ୍ଟୋରି। ଭିଡ଼ିଓଟି କେମିତି ଲାଗିଲା, ସାଙ୍ଗମାନଙ୍କ ସହିତ, ପରିବାରମାନଙ୍କ ସହିତ ସଫଳ ମାତ୍ରା ସେୟାର କରିଦେବେ ଏବଂ ଲାଇକ୍ କରିବେ ଏବଂ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।